ଆଜି ଘର କଥା ବହୁତ ମନେ ପଡ଼ୁଛି। ଜାଣିଛନ୍ତି ଗୋଟେ ଝିଅ ପାଇଁ ତା ଘରର ଅର୍ଥ କ'ଣ? ତା ପାଇଁ ତା ଘର ଖାଲି ଚାରି କାନ୍ଥ ନୁହେଁ, ପିଲାବେଳେ ବିତେଇଥିବା ପୁରୁଣା ସ୍ମୃତି, ମା ଡାକରେ ଭରି ଯାଉଥିବା ସେ ଘର, ଆଉ ବାପାଙ୍କର ଅପେକ୍ଷା, ଆଉ ସାନ ଭଉଣୀ ଭାଇଙ୍କ ସହ ମିଛିମିଛିକା ରାଗ ଅଭିମାନ, ଆଉ ନିଜ ରୁମ୍ର ସେ ପୁରୁଣା ସ୍ମୃତି। ନିଜ ଘର ସେଇ ଜାଗା ଯେଉଁଠି ତାକୁ କେହି କିଛି ବି କଥାରେ ରୋକଟୋକ କରନ୍ତିନି। ଝିଅ ଯେତେ ବି ବଡ଼ ହେଇଯାଉ, ଯେତେବେଳେ ସେ ଘରକୁ ଫେରେ ପୁଣି ସେଇ ଛୋଟ ଝିଅ ହେଇଯାଏ। ସତରେ ବେଳେବେଳେ ଏଇଆ ଭାବେ, ଏତେ ବି ବଡ଼ ହବାର ନଥିଲା। ଘରଠାରୁ, ଗାଁ ଠାରୁ, ନିଜ ଲୋକଙ୍କ ଠାରୁ ଏତେ ଦୂରରେ ଆସିକି ରହିଲୁ। ସତରେ ଝିଅ ହେବା ଏତେ ବି ସହଜ ନୁହେଁ। ନିଜ ଲୋକଙ୍କ ଠାରୁ ଏତେ ଦୂରରେ ରହିବା ଏତେ ବି ସହଜ ନୁହେଁ। ସତରେ ବହୁତ କଷ୍ଟ।